ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ମିଶ୍ର, ଓଡ଼ିଶା କଟକରୁ କହୁଛି। ଆପଣମାନେ ଦେଖୁଛନ୍ତି ସୌଭାଗ୍ୟ ଫାର୍ମିଂ ଚ୍ୟାନେଲରେ ମୋର ନିଜେ କରିଥିବା ସୁନ୍ଦର ବଗିଚାଟିଏ। ବର୍ତ୍ତମାନ ଅଗଷ୍ଟ ମାସ ଆରମ୍ଭ ହୋଇଯାଇଛି, ବର୍ଷା ଋତୁ ପ୍ରାୟ ଆସିଯାଇଛି। ତେଣୁ ମୋର ବଗିଚାରେ ବର୍ତ୍ତମାନ ପାଣିର ସମସ୍ୟା ଆଉ କିଛି ରହିବ ନାହିଁ। ପ୍ରତ୍ୟେକ ଗଛ ବର୍ଷା ହେବା ଦ୍ୱାରା ପାଣି ପାଇବେ, ଯାହାଫଳରେ କି ମୋର ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିବ। ଆପଣମାନେ ଦେଖୁଛନ୍ତି, ସବୁ ବିଭିନ୍ନ ଭିନ୍ନ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଏଇଠି ଗୋଟିଏ ଗୋଲମରିଚ ଗଛ ମାଡ଼ିଛି, ଯାହାକି ବର୍ଷା ହେବା ଦ୍ୱାରା ପାଣି ପାଇ ନୂଆ ପତ୍ରମାନ ଦେଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗଛଟି ମାଡ଼ିଛି। ଗୋଲମରିଚ ଗଛ ଗୋଟିଏ ଲଟା ଗଛ, ଯାହାକି ଯେକୌଣସି ଗଛରେ ଅଥବା ଆପଣ ରଞ୍ଜା କରି ମଡ଼େଇ ପାରିବେ। ଏଇ ଗଛଟି ପ୍ରାୟ 2 ମାସର, 2.5 ମାସର ଗଛଟି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଡ଼ିଛି। ଆକୁ ମୁଁ ଗୋଟିଏ ଛୋଟ ନଡ଼ିଆ ଗଛରେ ମଡ଼ାଇଛି, ଯେଉଁ ନଡ଼ିଆ ଗଛଟି ହାଇବ୍ରିଡ଼ ନଡ଼ିଆ ଗଛ, ବେଶୀ ବଡ଼ ବି ହେବନି। ତେଣୁ ମୁଁ ଭାବିଲି ଏଇ ଗଛରେ ମଡ଼େଇଲେ ଠିକ୍ ହେବ। ଦେଖୁଛନ୍ତି ଆପଣ, କିଭଳି ସୁନ୍ଦର ଲଟା ମାଡ଼ିଛି। ମୁଁ ମୋ ନିଜ ବଗିଚାରେ ବିଭିନ୍ନ ପ୍ରକାର ଗଛ ଲଗାଇଛି, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଦେଖାଏ। ମୁଁ ନିଜ ବଗିଚାର ଯତ୍ନ ନିଜେ ନିଏ, ମୁଁ କାହାରି ଉପରେ ଭରସା କରେ ନାହିଁ। ତେଣୁ ବର୍ଷା ଦିନ ଆସିଗଲା। ଆପଣମାନେ ଦେଖୁଛନ୍ତି କିଭଳି ଗଛ ମୂଳ ସଫା ଅଛି। ମୋର ବଗିଚାଟିକି ମୁଁ ସୁନ୍ଦର ଭାବେ ଯତ୍ନ ନେଇ ରଖିଛି। ଏଠାରେ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। କଦଳୀ ଗଛ, ନଡ଼ିଆ ଗଛ, ସବୁ ପ୍ରକାର ଗଛ ଲାଗିଛି। ଆମ୍ବ ଗଛ, ପଣସ ଗଛ, ସପେଟା ଗଛ, ପିଜୁଳି ଗଛ, ସବୁ ପ୍ରକାର ଗଛ। ଦେଖନ୍ତୁ, କେଡ଼େ ସୁନ୍ଦର ପଣସ ଗଛଟିଏ ହୋଇଛି। ଆପଣମାନଙ୍କୁ ସୌଭାଗ୍ୟ ଫାର୍ମିଂ ଚ୍ୟାନେଲରେ ଏହିଭଳି ବିଭିନ୍ନ ଗଛର ମୁଁ ଉଦାହରଣ ଦେଇଥାଏ। ଦେଖନ୍ତୁ, କେଡ଼େ ସୁନ୍ଦର ପଣସ ଗଛଟିଏ ହୋଇଛି। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଗଛ ଦେଖୁଛନ୍ତି। ବର୍ଷା ଦିନ ଆସିଗଲା। ବର୍ତ୍ତମାନ ମୋର ପାଣି ଦେବାର ସମସ୍ୟା ସରିଗଲା। ଦେଖୁଛନ୍ତି, କେତେ ସୁନ୍ଦର ବଗିଚାଟିଏ ହୋଇଛି। ଆପଣମାନେ ମଧ୍ୟ ନିଜ ନିଜ ବଗିଚାରେ ଏଇଭଳି ଗଛ ଲଗାଇ ପରିବେଶକୁ ସୁସ୍ଥ ଓ ସୁନ୍ଦର କରିପାରିବେ। ସୌଭାଗ୍ୟ ଫାର୍ମିଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୋତେ ଏଇଭଳି ଭିଡ଼ିଓ ମାନ ଦେଖାଇବାର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।